ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ରଜ ପର୍ବ ବିଷୟରେ ଗୋଟାଏ ଛୋଟ ରଚନା। ସେହି ରଚନାଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଆଜିର ରଚନାଟିକୁ ଆରମ୍ଭ କରିବା। ଉପକ୍ରମ: ଉତ୍କଳ ବା ଓଡ଼ିଶା ଏକ ସଂସ୍କୃତ ସଚେତନ ରାଷ୍ଟ୍ର। ଏଠାରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମାନଙ୍କ ମଧ୍ୟରେ ରଜ ପର୍ବ ଏକ ମହାନ ଜାତୀୟ ପର୍ବ। କୃଷି ପ୍ରଧାନ ଭାରତବର୍ଷର କୃଷିଜୀବୀ ଓଡ଼ିଶାବାସୀ ଏହି ପର୍ବକୁ ମନଭରି ଉପଭୋଗ କରନ୍ତି। ପାଳନ ବିଧି: ରଜ ପର୍ବର ପାଳନ ବିଧି ନିହାତି ସରଳ ଓ ସୁଖଦାୟକ। ଏହି ପର୍ବ ସାଧାରଣତଃ ଜ୍ୟେଷ୍ଠ ମାସରେ ପାଳିତ ହୋଇଥାଏ। ଏହା 3 ଦିନ ଧରି ପାଳିତ ହୋଇଥାଏ। ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ଦ୍ୱିତୀୟ ରଜ ବା ମଝି ରଜ ଓ ତୃତୀୟ ଦିନକୁ ଭୂମି ଦହନ କୁହାଯାଏ। ଏହି ପର୍ବରେ କୃଷକମାନେ 3 ଦିନ ଧରି ବିଶ୍ରାମ ନେବା ସହିତ କୁମାରୀ କନ୍ୟା ଓ ନବବିବାହିତା ବୋହୂମାନେ ନବବସ୍ତ୍ର ପରିଧାନ ପୂର୍ବକ ଖୁସି ଆନନ୍ଦରେ ମାତି ଉଠନ୍ତି। ସେମାନଙ୍କ ବେଶଭୂଷା ଓ ଭାବଭଙ୍ଗୀରେ ପୂରା ପରିବାରରେ ସୁଖର ଲହରୀ ଖେଳିଯାଏ। ସାମାଜିକ ପ୍ରଭାବ: ପ୍ରତ୍ୟେକ ପର୍ବପର୍ବାଣୀ ପାଳନର ଏକ ବଳିଷ୍ଠ ସାମାଜିକ ପ୍ରଭାବ ରହିଛି। ତେଣୁ ରଜ ପର୍ବର ମଧ୍ୟ ସାମାଜିକ ପ୍ରଭାବ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଶ୍ରମପ୍ରିୟ ଓଡ଼ିଆ କୃଷକ ଏହି ସମୟରେ ଭୂମି କର୍ଷଣ ଆଦି କାର୍ଯ୍ୟରୁ ନିବୃତ୍ତ ରହି ହସଖୁସିରେ ବିଭିନ୍ନ କ୍ରୀଡ଼ା କୌତୁକରେ ମାତି ରହନ୍ତି। ଘରେ ଘରେ ନାନା ଜାତିର ସ୍ୱାଦିଷ୍ଟ ପିଠାପଣା ଓ ଭୋଜିଭାତର ମଉଜ ଲାଗି ରହେ। ସମସ୍ତେ ଏକାଠି ଖେଳିବା, ଖାଇବା ଓ ନାନା ମହୋତ୍ସବରେ ମାତିଯାଇ ଜୀବନର ସମସ୍ତ ଯନ୍ତ୍ରଣାକୁ ଭୁଲି ଯାଆନ୍ତି। କୁମାରୀମାନଙ୍କ ନିମନ୍ତେ ଏହି ଉତ୍ସବର ଏକ ବିଶେଷ ଆକର୍ଷଣ ହେଉଛି ଦୋଳି। ଗ୍ରାମ ଉପାନ୍ତରରେ, ଆମ୍ବତୋଟାରେ, ମନ୍ଦିର ପ୍ରାଙ୍ଗଣରେ ଅଥବା ନିଜ ଗୃହ ପଶ୍ଚାତଭାଗ ବାଡ଼ିପଟରେ ବୃକ୍ଷ ଡାଳରେ ଦୋଳିମାନ ଝୁଲାଇ ଦିଆଯାଏ। ଦୋଳି ଖେଳ ଏହି ପର୍ବର ମୁଖ୍ୟ ଖେଳ ହୋଇଥିବାରୁ ନାନା ଦୋଳିରେ ଭରପୁର ହୋଇଥାଏ। ସମସ୍ତେ ଭେଦଭାବ ଭୁଲି ଝିଅ ବୋହୂମାନେ ଦୋଳି ଖେଳିବାରେ ମାତି ଯାଆନ୍ତି। ଦୋଳି ସହିତ ସେମାନଙ୍କ କଣ୍ଠର ସଙ୍ଗୀତ ମୂର୍ଚ୍ଛନା ଗ୍ରାମ ପରିବେଶକୁ ମଧୁମୟ କରେ। ଗାଁ ଗାଁ ଭିତରେ ଖେଳ ପ୍ରତିଯୋଗିତା, ନୃତ୍ୟଗୀତର ଆୟୋଜନ ସାମାଜିକ ସହାବସ୍ଥାନ ଆଣେ। ବିଦେଶରୁ ଫେରନ୍ତି ଲୋକମାନେ ପରିବାରରେ ସୁଖର ସମୟ କାଟନ୍ତି। ଉପସଂହାର: ରଜ ପର୍ବ ଏକ ସାମାଜିକ ସୁସ୍ଥ ବାତାବରଣ ପର୍ବ ହୋଇଥିବାରୁ ସମସ୍ତେ ଏହି ପର୍ବକୁ ମନଭରି ଉପଭୋଗ କରନ୍ତି। ଏହା ସଂସ୍କୃତିର ସ୍ୱାକ୍ଷର ବହନ କରିଥିବାରୁ ସମସ୍ତେ ରଜ ପର୍ବକୁ ଆଦର ଓ ସ୍ନେହରେ ପାଳନ କରନ୍ତି। ଜାତିର ସମୃଦ୍ଧି କ୍ଷେତ୍ରରେ ରଜ ପର୍ବ ଏକ ଦୃଢ଼ ପଦଚିହ୍ନ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ରଜ ପର୍ବ ଏକ ନିଆରା ପର୍ବ। ରଜ ପର୍ବର ଗୁରୁତ୍ୱ ଓ ପ୍ରାଧାନ୍ୟତା ଓଡ଼ିଶାରେ ବହୁତ। ଓଡ଼ିଶାର ଓଡ଼ିଆ ଝିଅ ବୋହୂମାନେ ଯେମିତିକି ଏ ପର୍ବକୁ ପାଳନ କରିବାକୁ ଉତ୍କଣ୍ଠା ସହିତ ଅପେକ୍ଷା କରିଥାନ୍ତି। ରଜ ପର୍ବର ଅନ୍ତତଃ 2 ମାସ ପୂର୍ବରୁ ଦୂରଦର୍ଶନରେ ରଜ କୁଇନ୍ ହେବାର ଏକ ପ୍ରୋଗ୍ରାମ ପ୍ରସାରିତ ହୋଇ ରଜ ପର୍ବ ବିଷୟରେ ବହୁତ କିଛି ଜାଣିବାର ସୁଯୋଗ ମିଳୁଛି। ରଜ ପର୍ବରେ ଏକ ବିରଳ ଅନନ୍ୟ ଆନନ୍ଦ ମିଳେ ଅନ୍ୟ ପର୍ବ ଅପେକ୍ଷା। ଆବାଳ ବୃଦ୍ଧ ବନିତା ରଜ ପର୍ବକୁ ବେଶ୍ ଆନନ୍ଦ ସହକାରେ ପାଳନ କରିଥାନ୍ତି। ଓଡ଼ିଶାର କୌଣସି ଏକ ପର୍ବ ମଧ୍ୟରେ ରଜ ପର୍ବ ପାଳନର ମହତ୍ତ୍ୱ, ମହାନତା, ଆନନ୍ଦ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସ୍ମରଣୀୟ।